ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କର ଦୁଇ ଦୁଇଟି ଆନ୍ଦୋଳନ ଥିଲା। ପ୍ରଥମରେ ଆପଣଙ୍କର ସବୁଠାରୁ ବଡ଼ ଯାହାକି ଜନସମାବେଶ ଦେଖାଦେଇଥିଲା ଏବଂ ସରକାରଙ୍କ ବିରୋଧରେ ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ ବେସିସ୍ରେ କାମ କରୁଛନ୍ତି, ତ ଦେଖିପାରୁଛନ୍ତି ଦୁଇ ଦୁଇଟି ଆନ୍ଦୋଳନ ମୁଁ ଆପଣଙ୍କୁ ଦେଖାଇବି ଏବଂ ତା'ର ଯାହାକି ରିପୋର୍ଟ ମଧ୍ୟ ଦେବି। ଗୋଟିଏ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆନ୍ଦୋଳନ ଥିଲା ଏବଂ ମିଳିତ ପ୍ରାଥମିକ ଶିକ୍ଷକ ସଂଘ NPS ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆପଣଙ୍କର ଆନ୍ଦୋଳନ ଥିଲା। ତ ଆପଣ ଯେମିତି ଦେଖୁଛନ୍ତି ଯେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ବିଶାଳ ରାଲି ଥିଲା ଆପଣଙ୍କର 6 ତାରିଖରେ। ଏବଂ ବିଶେଷ କରି ଯଦି ଦେଖିବେ ଆଜିର ଯେଉଁ ଆନ୍ଦୋଳନର ଭୟାବହ ପରିସ୍ଥିତି ବିଶେଷ କରି ଗଞ୍ଜାମରେ ଦେଖାଯାଇଥିଲା ଏବଂ ଆପଣମାନେ ଦେଖନ୍ତୁ ଚୁକ୍ତିଭିତ୍ତିକ କାର୍ଯ୍ୟକଳାପକୁ ନିୟମିତ ଭାବେ ଗଣନା, ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ରୀୟ ଢାଞ୍ଚାରେ ଦରମା, OPS ବିଷୟରେ ଏବଂ ଆପଣ ଯଦି ଦେଖିବେ NPS ବିଷୟରେ ଆପଣଙ୍କର ଯାହାକି ଆନ୍ଦୋଳନ ଥିଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘର। ଏବଂ ମୁଁ ଆପଣଙ୍କୁ ଦେଖାଇବି, ଦେଖନ୍ତୁ ଆନ୍ଦୋଳନ ପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ। ଏହା ସହିତ ଆପଣ ଯଦି ଦେଖିବେ ଆଉଟସୋର୍ସିଂ ଯେଉଁମାନେ ବି ଚୁକ୍ତି ପ୍ରଥାରେ ଏବେ ଅଛନ୍ତି ସେମାନେ ମଧ୍ୟ ଯାହାକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଦାବିପତ୍ର ଦେଇଛନ୍ତି। ଏବଂ ଏପଟେ ଯଦି ଆପଣ ଦେଖିବେ ଜିଲ୍ଲା ଅମଲ ସଂଘ କାର୍ଯ୍ୟକାରିଣୀ ବୈଠକ, କର୍ମଚାରୀଙ୍କ ଦରବାର ତାରତମ୍ୟ ନେଇ ବଢ଼ୁଛି ଅସନ୍ତୋଷ ଏବଂ ଏମାନେ ମଧ୍ୟ ଯାହାକି ଜିଲ୍ଲାପାଳଙ୍କ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟରେ ଦାବିପତ୍ର ଦେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ଆମେ ପ୍ରଥମରେ ଆଲୋଚନା କରିବା ପ୍ରାଥମିକ ଶିକ୍ଷକ ସଂଘର ଯେଉଁ କଥା ଆଜି ଆଲୋଚନାରେ ଥିଲା, ତାପରେ ଆମେ ଆଲୋଚନା କରିବା ଆଉଟସୋର୍ସିଂ ବିଷୟରେ। ଦେଖନ୍ତୁ ପ୍ରଥମରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଦସ୍ୟମାନଙ୍କ ସମ୍ବନ୍ଧରେ ଯେଉଁ କଥା ଥିଲା ଆଜି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଯେମିତି ଜାଣନ୍ତି JTC ବା ଯେଉଁ ଜୁନିୟର ଟିଚରମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ତି ତାହାର ଉଚ୍ଛେଦ, ଏହା ସହିତ ବିଶେଷ କରି ଯେଉଁ 6ଟି ଇନକ୍ରିମେଣ୍ଟ ବିଷୟରେ ଆଲୋଚନା ଏବଂ ଏହା ଥିଲା ସେମାନଙ୍କର ଦାବି। ସେମିତି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅସନ୍ତୁଷ୍ଟ, ଦାବି ପୂରଣ ନହେଲେ ବ୍ଲକ ସ୍ତରରୁ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ ହେବ ବୋଲି କୁହାଯାଇଛି ଏବଂ ରାଜ୍ୟ ସରକାର ସମସ୍ତ ବର୍ଗର କର୍ମଚାରୀଙ୍କ ଠିକା ନିଯୁକ୍ତି ନିୟମ ଉଚ୍ଛେଦ କରି ଠିକା ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନ କରିବାକୁ ଘୋଷଣା କରିଛନ୍ତି। ହେଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ଉକ୍ତ ନିୟମରୁ ଦୂରେଇ ରଖିଥିବାରୁ ରାଜ୍ୟରେ କାର୍ଯ୍ୟରତ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅସନ୍ତୋଷ ଅଛନ୍ତି, ଫଳରେ ଆଜି ବହୁତ ସାରା ଜିଲ୍ଲାରେ ଆପଣମାନେ ଦେଖିଥିବା ଆନ୍ଦୋଳନ ହୋଇଥିଲା। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ ଆଉଟସୋର୍ସିଂ ବେସିସ୍ରେ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ଆପଣଙ୍କର ଯାହାକି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯଦି ଆପଣମାନେ ଦେଖିବେ, ମୁଁ ଏଇଠି ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, ବିଶେଷ କରି ଆଉଟସୋର୍ସିଂ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର ସେମାନଙ୍କ ପାଖରୁ ଯେଭଳି ଦରମା ନେଉଛି ଏବଂ ସେମାନଙ୍କର ଯେମିତି ରକ୍ତ ଶୁଷୁଛି, ବର୍ତ୍ତମାନ ସମୟରେ ସେମାନେ ଗୋଟିଏ ବହୁତ ବଡ଼ ଆନ୍ଦୋଳନର ଭୟଙ୍କର ରୂପ ଦେବାକୁ ଯାଉଛନ୍ତି। ଏବଂ ଆଜିର ଆନ୍ଦୋଳନ ଯଦି ଦେଖିବେ କେବଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଯାହାକି ଦିଆଯାଇଛି ଚିଠି ଏବଂ ଆଗାମୀ ଦିନରେ ଯାହାକି ଯଦି ଅଳ୍ପ ଦିନ ମଧ୍ୟରେ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ସାଙ୍ଗକୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଯଦି କଣ୍ଟ୍ରାକ୍ଚୁଆଲ ବେସିସ୍ରୁ କାଢ଼ି ସେମାନଙ୍କୁ ଯଦି ରେଗୁଲାର ନ କରାଯାଉଛି ଉଭୟ ଆଉଟସୋର୍ସିଂ ଏବଂ ପ୍ରାଥମିକ ଶିକ୍ଷକର ଯେଉଁମାନେ ଶିକ୍ଷକ ଅଛନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଯେ ଭୟଙ୍କର ରାଲି ହେବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ଦୁଇ ଦୁଇଟି ରାଲି ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ପରିସ୍ଥିତି ସୃଷ୍ଟି କରିଛି, କାରଣ ଆପଣମାନେ ଜାଣନ୍ତି ସମସ୍ତେ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ OGCEA ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍ ତରଫରୁ ଯେଉଁ 5 ବର୍ଷ ଆନ୍ଦୋଳନ ପରେ ଯେମିତି ସେମାନେ ସଫଳତା ପାଇଥିଲେ, ସେମିତି ଇଏ ଯେଉଁ ରଣହୁଙ୍କାର ଦେଖୁଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଯେଉଁ ବିଶାଳ ରାଲି କରାଯାଇଥିଲା ଆଉଟସୋର୍ସିଂ ମାନଙ୍କର, ଇଏ ଆପଣଙ୍କର ଆଜି ଯେଉଁ ରାଲି ହୋଇଥିଲା କେଉଁଠି ନା ହିଲପାଟନା ଗଣେଶ ମନ୍ଦିର ଠାରୁ ଗଞ୍ଜାମ କୈଳାସ ପରିଷଦ ପର୍ଯ୍ୟନ୍ତ ଏବଂ ବଲାଙ୍ଗୀର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସବୁ ଜିଲ୍ଲାରେ ପ୍ରାୟତଃ ଆନ୍ଦୋଳନ ହୋଇଛି ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି କଲେକ୍ଟରଙ୍କ ଥ୍ରୋରେ। ତ ଇଏ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପଡ଼ିଛି। ଏବଂ ବାକି ରହିଲା ରେଜଲ୍ଟ, ଯେମିତିକି ମୁଁ ଆପଣଙ୍କୁ କହିଛି, ଗୋଟିଏ ଦିନରେ କେବେ ବି ଆପଣଙ୍କର ସଫଳତା ମିଳିନଥାଏ, ଆନ୍ଦୋଳନ ଯେମିତି ଚାଲିଛି ଆଗାମୀ ଦିନରେ ମଧ୍ୟ ଚାଲିବ। ତେବେ ଖୁସି ଖବର ଦିନେ ନା ଦିନେ ଯେ ଆସିବ, ପ୍ରତିଦିନ ଅନ୍ଧାର କେବେ ବି ରହିନାହିଁ, ଆଲୁଅ ନିଶ୍ଚିତ ରୂପରେ ଆସିବ। ତେବେ କେତେ ଶୀଘ୍ର ସରକାର ଏ ଦାବିର ପୂରଣ କରୁଛନ୍ତି ଏବଂ ବିଶେଷ କରି ଆଉଟସୋର୍ସିଂ ଆଉ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ସୃଷ୍ଟି ହୋଇଛି ତାକୁ ସମାଧାନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ଆଜିର ଆନ୍ଦୋଳନ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ କାମ୍ୟ ଏବଂ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବାକୁ ଯାଉଛି। ଏବଂ ସରକାର କେବେ ମାନୁଛନ୍ତି ଆଉଟସୋର୍ସିଂ କଥା ଏବଂ ପ୍ରକୃତରେ ପ୍ରାଥମିକ ମିଳିତ ସଂଘର କଥା, ତାହା ଦେଖିବା ପାଇଁ ବାକି ରହିଲା। ତଥାପି ପ୍ରତିଦିନ ଯେମିତି ଆନ୍ଦୋଳନ ହେଉଛି ଏବଂ କେଉଁ ଜାଗାରେ ଆନ୍ଦୋଳନ ହେଉଛି, ଆନ୍ଦୋଳନର ଫଳାଫଳ କ'ଣ ଆସୁଛି ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁ ଉତ୍କଳ ଜନନୀ।